ଦେଖରେ, ମଣ୍ଡି ମଣ୍ଡି, ଏ ନଟିଆ, ସେପଟେ ସେପଟେ ଯା, ସେପଟେ ଯା। ଆରେ ପୂଜା, ପିଙ୍କି, ତମେ ମାନେ କୁଆଡେ ଯାଉଛ? ଆମେ ଅଡ଼ଶପୁର ଯାଉଛୁ ଡ୍ରେସ୍ କପଡ଼ା ଆଣିବାକୁ। ମୋର ବି ଯିବାର ଅଛି, ରୁହ, ସାଙ୍ଗ ହେଇକି ଯିବା। ଆରେ ଗିଣ୍ଡୁ, ଏ ଚନ୍ଦୁ, ଚିଣ୍ଟୁ, ଚାଲ ଚାଲ, ସମସ୍ତେ ଯିବା, ଚିକେନ ପକୋଡା ଖାଇକି ଆସିବା ଆଉ। ଠିକ ଅଛି, ତୁମେ ସବୁ ଟଙ୍କା ଆଣି ଆସୁଥାଅ, ଆମେ ଆଗରେ ଯାଇ ଡ୍ରେସ୍ କପଡ଼ା କିଣୁଛୁ। କଣ ପିଲାମାନେ, ପକୋଡା ଖାଇବାକୁ ଆସିଲ? ହଉ ହଉ, ବସ ବସ। ମୁଁ ଜାଣେ ପରା, ଏ ବନା ଦୋକାନୀର ଚିକେନ ପକୋଡାର ବାସ୍ନା ପୁରା ବଜାରଟାକୁ ଟାଣି ଆଣି ଦୋକାନରେ ବସେଇଦବ। ବନା ଭାଇ, ଇଏ ପକୋଡା ପ୍ଲେଟ କେତେ ଟଙ୍କା ନଉଛ? ଆରେ ଗୋଟେ ପ୍ଲେଟ 20 ଟଙ୍କା ପରା, ଦି ଦିଟା ପ୍ଲେଟ ଖାଅ। ମାନେ ଗୋଟେ ପ୍ଲେଟ ଖାଇଲେ ଆଉ ଗୋଟେ ପ୍ଲେଟ ଫ୍ରିରେ ଖାଇବୁ? ଆରେ ମୋ କହିବା ଅର୍ଥ ହେଲା, ମୋ ପକୋଡା ଏତେ ଟେଷ୍ଟି ଯେ ତମର ଗୋଟେ ପ୍ଲେଟରେ ମନ ଭରିବନି। ଆଉ 20 ଟଙ୍କା ଯାଉ ପଛେ, ପୁଣି ଆଉ ଗୋଟେ ପ୍ଲେଟ ପାଇଁ ହାତ ବଢେଇ ଦବ, ଦେଖ। ଓହୋ, ସେଇ କଥା କହୁନ। ହଉ, ଆମ ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲେଟ ଦିଅ। ହଁ, ଭଲ କରି ଟମାଟୋ ସସ୍ ପକେଇକି ଦବ। ଏହେ, ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ଆଜି ଏତେ ଟଙ୍କା ମୋର ଖର୍ଚ୍ଚ ହେଇଗଲା। କି ଟେଷ୍ଟ ହେଇଛି ନା ପିଙ୍କି? ବଢିଆ ଲାଗୁଛି। ହଁ ଲୋ ପୂଜା, ବଢିଆ ଲାଗୁଛି। ଏହେ, ଇଏ ଆମ ଗାଁ ଛୁଆ ସବୁ ରେ। ଆରେ ଏଠି ସବୁ ଜମା ହେଇକି କଣ ଖାଉଛ କି ରେ? ଅଦା, ଆମେ ତ ଚିକେନ ପକୋଡା ଖାଉଛୁ, ଆଉ ତମେ ଖାଇବ କି? ହାଁ? କଣ କହିଲୁ, ଚିକେନ ପକୋଡା? ହେଲେ ସେଇଟା କେମିତିକା ଜିନିଷଟା କି? ଦେଖେଇ ଦେଖେଇ, ର ର, ମୁଁ ଆଗ ପାଟିକି ନେଇକି ଚାଖିକି କହୁଛି। ହେଁ, ଆ, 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 ହାଁ? ଏଇ ତ ଭଲ ଲାଗୁଛି। ହାଁ? ହେ, ହେ, ଆ, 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 ନାଇଁ ନାଇଁ, କିଛି ତ ଖରାପ ଲାଗୁନି। ଆଉ ଏତେ ଦେଖେଇ। ଭଲ ନଜା, ତମେ ଚାଖିବା ବାହାନାରେ ଆମ ପ୍ଲେଟ ସଫା କରିଦବ ନା କଣ? ରୁହ ରୁହ, ତମ ପାଇଁ ଗୋଟେ ପ୍ଲେଟ ମଗଉଛି। ଭାଇ, ଆଉ ଗୋଟେ ପ୍ଲେଟ ଦେଲ। ହଁ ହଁ, ଦଉଛି ଦଉଛି। ଏଇଟା ନାଲିଆ ନାଲିଆ କଣ ଦେଖାଯାଉଛି କିରେ? ନଜା, ଏଇଟା ଟମାଟୋ ସସ୍। ଦେଲୁ ଦେଲୁ, ସେଥିରୁ ଟିକେ ନାଗୁ। ଭାରି ସୁଆଦିଆ ହେଇଛି ରେ। ହଇଓ ମଉସା, କଣ ଦିଅ କାଇ ଖଟୁଲି ଖାଇଦବ ନା କଣ ବା? ସସ୍ ତ ପକେଇଲ, ବୋତଲଟାକୁ କଣ ଅଣ୍ଟାରେ ଖୋସିଲଣି? ହାଁ? ହେଁ, ଏ ତୋର ପୁରା ଏତେ ବୋତଲ ଦୋକାନରେ ରଖିଛୁ, ଅଧା ବୋତଲ ତ ନେଇଗଲେ କଣ ସବୁ ସରିଯାଉଛି? ହେଁ, ଭାରି ସୁଆଦିଆ ଚଟଣିଟା ହେଇଛି ରେ। ଘରେ ଭାତରେ ଲଗେଇକି ଖାଇବି, ଆଉ 4 ଦିନ ଯାକେ ତରକାରୀ ଦରକାର ପଡିବନି। ଆରେ ଏଇଟା କେଡେ ଶୁଣ୍ଠାଟା କିରେ? ବାପା ବାପା, ଦେଖ, ନଟିଆ ଭାଇ ଆଉ ଗେଣ୍ଡୁ ଭାଇ ଆଉ ସମସ୍ତେ ଚିକେନ ପକୋଡା ଖାଉଛନ୍ତି, ମୁଁ ଯାଉଛି ଖାଇବି। ଓହୋ, ଆରେ ଏଇଟା ମଣିଷ ଛୁଆ ନା ମାଙ୍କଡ ଛୁଆ ବା? ରାସ୍ତା ମଝିରେ ସାଇକେଲଟାରୁ ଡେଇଁ ପଡି ମଣିଷକୁ ଦରମରା କରୁଛି। ଏ, ଏ, ବାପା, ଚାଖିଲ ଚାଖିଲ, କେମିତି ଲାଗୁଛି? ଆରେ ବନା, ଭଲ ପକୋଡା ବନେଇଛୁ ତ, ମତେ ଗୋଟେ ପ୍ଲେଟ ଦେଲୁ। କାକା, ପକୋଡାରେ ସସ୍ ବୁଡେଇକି, ନାଇଁ ନାଇଁ, ସସ୍ ରେ ପକୋଡା ବୁଡେଇକି ଖାଅ, ପକୋଡା ଆହୁରି ଭଲ ଲାଗିବ। ହୁଁ, ନିଅ, ଖାଅ ଖାଅ। ଆରେ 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 ଆରେ, ଏଇଗୁଡାକ କାହିଁକି ଢାଳୁଛୁ ବା? ଆଁ, କଣ ପେଟ ପେଟ ଖରାପ କରିବ ନା କଣ ବା? ହୁଁ, ଆମେ ଖାଉଛୁ ଆଉ ସେ 80 ବର୍ଷର ବୁଢା ଭୀମା ଅଜା ଖାଉଛନ୍ତି, ଆମର କି ତାଙ୍କର କିଛି ହଉନି, ଆଉ ତମ ପେଟ ଏମିତି ଖରାପ ହେଇଯାଉଛି। ହେ ରୋ ବା, ଏ ବସି, ଏ ର ର, ମତେ ତ ଆଗରେ ବସେଇକି ଟିକେ ନେଇଗଲୁ। ମୁଁ ଖାଇ ସାରିଲା ପରେ ପେଟଟା ଭାରି ହେଇଗଲା ତ, ଆଉ ଚାଲିକି ଯାଇ ହବନି। ଏ ଏ ଦାଦି। କଣ ବୋଝ ଉପରେ ନଳିତା ବିଡା, ପରିବା ବ୍ୟାଗ, ତା ସାଙ୍ଗ ଛୁଆଟେ ହୋ, ପୁଣି ଆଗରେ ତମେ ବସିବ। ଆଉ ଚାଲ ଆଉ। ଓହୋ, କି ଗନ୍ଧ! ଛି ଲୋ ନଟିଆ, କିଏ ପ୍ୟାଣ୍ଟରେ ଝାଡା କରି କରି ଯାଉଛି ନା କଣ? ନାଇଁ, ମୁଁ ତ ଝାଡ଼ା କରିନି। ଆଗରେ ବୋଧେ ବଂଶୀ କାକାଙ୍କର ଝାଡ଼ା ହେଇଗଲା ନା କଣ? ବାପା, ମୁଁ ପରା ଏଇଥିପାଇଁ ତୁମ ସାଇକେଲ ପଛରେ ବସେନି। ପେଟରେ ତ ଯିବନି, ଖାଇଲା ବେଳକୁ ପୁଳେ ଲେଖେ ଖାଇଦବ। ଆରେ ଚୁପ୍, ମୁଁ କିଛି କରିନି ବା। ଏଇ ଜାତି ପେଟରେ ସବୁ ପକୋଡା ସଢି ପଛପଟେ ଧୂଆଁ ଛାଡୁଛି। ହଉ ହଉ, ଚାଲ, ବୁଢାଟାକୁ ଘରେ ପହଞ୍ଚେଇ ଦେଲେ ଗଲା ଆଉ ବାପ। ହ୍ୟାଲୋ, ହାତ କରିକି ଅନେଇଛୁ କଣ? ନେ, ଏଇଟାକୁ ଥ। ଶୁଣୁ, ଆଜି ରାତି ଖାଇବା ମୋ ପାଇଁ କିଛି କରିବୁ ନାହିଁ। ଇଏ ଚଟଣି ବୋତଲଟା ରଖିଥା, କାଲି ଆକୁ ଲଗେଇକି ସମସ୍ତେ ଭାତ ଖାଇବା। ଇଏ ଗୋଟେ ଦିନରେ ପରିବା ଖର୍ଚ୍ଚ ବଞ୍ଚିଯିବ ରେ। ବାପା ବୋଧେ ପଳେଇଛନ୍ତି। ବାପା, ବାପା, କବାଟ ଖୋଲ, ଜଲ୍ଦି ଜଲ୍ଦି, ମୁଁ ଆଉ ସମ୍ଭାଳି ପାରୁନି। ବାପା, କବାଟ ଖୋଲ। ହଇରେ, ଆରେ କାହିଁ ଏତେ ବିକଳିଆ ହେଇକି ଡାକୁଛୁ? ହାଁ, ଏ ମଣିଷ ଅଧା ଝାଡ଼ା ବସାରୁ ଉଠିକି ଆସିଲା। ବାପା, କଣ ଧୋଇ ହେଇନ କି ପାଣି ବି ଢାଳିନ? ହଉ ହଉ, ମୁଁ ଆସୁଛି। ଚୁପ୍, ଯା, ଶୀଘ୍ର ଆସିବୁ। ସେ କଥା କହୁଛି। ଆ ଆ ଆ ଆ, ମୋ ପେଟ, ମୋ ପେଟ! ଆରେ ନଟିଆ, କଣ ହେଲା? ଆରେ ବାନ୍ତି କାହିଁ ହେଲା? କଣ ହେଲା ମୋ ପୁଅର ଲୋ? କେତେ ବାନ୍ତି କଲାଣି। ହେଇଠି ଗଲେ ଲୁଣ ଲେମ୍ବୁ ଚିନି ପାଣି କରିକି ଆଣିଲ। ମୋ ପେଟ, ବାପା, ସମ୍ଭାଳି ପାରୁନି। ନେ, ଏ ଲେମ୍ବୁ ପାଣି ପିଇ ଦେ। ଆରେ ଏ ବାନ୍ତି କମୁନି, ପତଳା ଝାଡ଼ା ବି ହେଇଗଲାଣି। ଆରେ ମାଳତୀ, ମୁଁ ଫୋନ କରି ଅଟୋ ଡାକୁଛି, ମେଡିକାଲ ନେଇଯିବା। ଆଉ ବଞ୍ଚିବେ ନାହିଁ ରେ। ଏ ମୋ ପେଟ କଣ ହେଇଯାଉଛି। ଏ ସୁକୁଟାରେ, ଏ କୁତି, ଏ ମତେ ନେଇକି ଚାଲେ ମେଡିକାଲ। ଜଟିଆ ଭାଇ, ଆରେ ଏ ଜଟିଆ ଭାଇ, ଅଟୋରେ କୁଆଡେ ଯାଉଛୁ? ମୋ ବାପାର କାଲି ରାତିରୁ ଝାଡା ବାନ୍ତି ହଉଛି, ମୋ ବାପାଙ୍କୁ ଟିକେ ଅଟୋରେ ମେଡିକାଲ ନେଇଯିବା ଚାଲେ। ଆରେ ଦାଦିଙ୍କର ବି ବାନ୍ତି ହଉଛି? ହଉ ହଉ, ଆସେ ଆସେ। ଅଟୋ, ଅଟୋ ଭାଇ, ଟିକେ ରୁହ ରୁହ। ବୋମା, କଣ ହେଲା? ଏଇ ବାପ ପୁଅ ଦି ଜଣଙ୍କର କାଲି ରାତିରୁ ଝାଡା ବାନ୍ତି ହେଇ ଗଡୁଛନ୍ତି, ତାଙ୍କୁ ଟିକେ ଅଟୋରେ ଡାକ୍ତରଖାନା ନେଇଗଲା। ଆରେ କଣ ଗାଁରେ ସମସ୍ତଙ୍କୁ ଏକା ବେଳକେ ଝାଡା ବାନ୍ତି ହଉଛି? ହଁ, ତମେ ଯାଅ, ଆମେ ତମ ଘର ପାଖକୁ ନେଇଯିବୁ। ଆମ ଗାଁକୁ କଣ ବାଡି ପଶି ଆସିଲା ନା କଣ ବା? ଆରେ ଜଟିଆ, ଗାଁ ଠାକୁରାଣୀଙ୍କ ପାଖରେ ପୂଜାଟେ କର ରେ ବାପା, ନହେଲେ କାହାକୁ ଛାଡିବନି। ବାଡି ନା ତଡା ପଶିଗଲା ଗାଁରେ? ଆଁ, ତମେ ମାନେ ସବୁ କଣ ଖାଇବାରେ ଗଡବଡ କରିଛ? ସମସ୍ତଙ୍କ ବାନ୍ତିରେ ଚିକେନ ଆଉ ଟମାଟୋ ସସ୍ ଦେଖାଯାଉଛି। ଆଜ୍ଞା, ଦେଶ ଦୁନିଆରେ ତ ଚିକେନର ହାଡ, ଗୋଡ, ପର ସବୁ ଗିଳି ଦଉଛନ୍ତି, ଆମର କାହିଁକି ଏମିତି ହେଲା ମ? ଆରେ ଚିକେନରେ କିଛି ଦୋଷ ନାହିଁ, ତମେ ଯୋଉ ଟମାଟୋ ସସ୍ ଆଣି ଖାଇଛ ତାରି ପାଇଁ ଏ ଅବସ୍ଥା ହେଲା। ଆରେ ଆଜିକାଲି ଫାଷ୍ଟଫୁଡ ଦୋକାନରେ ଶସ୍ତାରେ ଯୋଉ ଟମାଟୋ ସସ୍ ମିଳୁଛି, ସେଇଟା ସଡ଼ା କଖାରୁରୁ ତିଆରି ହେଉଛି, ଆଉ ସେଥିରେ କେମିକାଲ ଆଉ କଲର ମିଶେଇ ଡୁପ୍ଲିକେଟ ସସ୍ ବନାଇ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ଆରେ ପିଲାମାନଙ୍କ ସାଙ୍ଗରେ ତମେ ଦିଟା ବୁଢା ବି ସବୁ ଗର୍ଭସ୍ଥ କରିଦେଇ ଆସିଲ। କଖାରୁ ତ ଏମିତି ପେଟ ରୋଗ କରାଏ, ଆଉ ଇଏ ପୁଣି ସଡା କଖାରୁରେ ତିଆରି ହେଇଥିବା ସସ୍। ସାର୍, ବୋତଲ ଉପରେ ତ ଭଲ ବ୍ରାଣ୍ଡେଡ କମ୍ପାନୀର ଷ୍ଟିକର ଲାଗିଥିଲା, ଭିତରେ ନକଲି ସସ୍ ଅଛି ବୋଲି ଖାଇଲା ବେଲେ କେମିତି ଜାଣିବ? ସେ କଥା ଛାଡନ୍ତୁ, ଏ ଭୀମା ଆଜା ପରେ ଖାଇକି ତାଙ୍କର ଅଧା ବୋତଲ ସସ୍ ଘରକୁ ନେଇକି ପଳେଇଛନ୍ତି। ପ୍ରକୃତ ଦୋଷୀ ହଉଛନ୍ତି ଯିଏ ନକଲି ସସ୍ କମ୍ପାନୀ ଖୋଲିଛନ୍ତି। ସେମାନଙ୍କ ପାଇଁ କେତେ ଲୋକ ରୋଗରେ ପଡୁଛନ୍ତି ଆଉ ମରି ବି ଯାଉଛନ୍ତି। ଆରେ ସେ ଭେଜାଲ ଜିନିଷ ତିଆରି କଲା ବାଲାକୁ ପୋଲିସ ଡାକି ବନ୍ଧା ହବା। ମୁଳୁ ମାଇଲେ ତ ଯିବ ସରି ଆଉ। ହଁ, ଠିକ୍ କଥା କହିଛ। ଫାଷ୍ଟଫୁଡ୍ ଦୋକାନରେ ଯାଇ ପଚାରିଲେ ନକଲି କମ୍ପାନୀର ଖବର ମିଳିବ ଆଉ ଲୋକମାନଙ୍କୁ ଅଯଥା ପେଟ ରୋଗରୁ ମୁକ୍ତି ମିଳିବ, ବୁଝିଲ ତ? ହେଇଟି ସାର୍, ଆଜ୍ଞା, ଆମକୁ ଆଗ ଏ କଷ୍ଟରୁ ମୁକ୍ତି ଦିଅନ୍ତୁ, ତାପରେ ଲୋକଙ୍କ କଥା ଭାବିବେ। କହୁଥିଲି ମୋ ପେଟ ଖରାପ ହବ, ଏଇ ନଟିଆ ପୁଳେ ପୁଳେ ଟମାଟୋ ସକ୍ସ ଢାଳି ପକେଇଲା ଆଉ। ବୋଉଲ, ମୋ ପେଟ! କାକା, ମତେ କାହିଁକି ଦୋଷ ଦଉଛ? ତମେ ଦୋକାନକୁ ଆସିବାରୁ ସିନା ତମ ଟେଷ୍ଟ ବଢିବା ପାଇଁ ଅଧିକା ସସ୍ ଦେଲି। ତମର ବୁଝିବା ଠିକ ରହୁନି। ଆଉ ସାଙ୍ଗମାନେ, ନକଲି ସସ୍ ପ୍ରତି ସାବଧାନ।